हेलो फ्रेंड्स, नमस्कार, जय जगन्नाथ। मो चैनल को आपण मानक बहुत बहुत स्वागत। तो चलते स्टार्ट करवा आज ब्लॉग। तो ब्लॉग टी स्टार्ट करुँच एक अनुष्ठान जय गुरुंकर कौन कौन हो पूजा चलती। चलते देखा तो मो सहित भी आप चलते वो गुरु वो निकटରେ ଶ୍ରେଷ୍ଠ ସେଇଠୁ ସେ ଭାବିଥିଲେ ଇଏ ଜ୍ଞାନୀ ଲୋକ ହିଁ ଭାବିବେ। ଅଜ୍ଞାନୀ ମାନେ କଣ ଭାବିବେ? ଟିକେ ଯାହାର ଜ୍ଞାନ ସେ ଭାବିବେ ଆରେ ଗୁରୁଙ୍କୁ ସେ ନିନ୍ଦା କରୁଛି। ସିଏ ପ୍ରକୃତରେ ଗୁରୁଙ୍କୁ ନିନ୍ଦା କରିନାହାନ୍ତି, ସେ ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦେଇଛନ୍ତି। ସିଏ ଜାଣିନା ତାଙ୍କ ଗୁରୁ ଶଙ୍କରାଚାର୍ଯ୍ୟ ନୁହନ୍ତି, ତାଙ୍କ ଗୁରୁ ସଚିଦାନନ୍ଦ। ତେଣୁ ସଚିଦାନନ୍ଦକୁ ସେ ଶ୍ରେଷ୍ଠ ସ୍ଥାନ ଦେଇଥିବାରୁ ଶଙ୍କରାଚାର୍ଯ୍ୟ ଖୁସି ହେଇଗଲେ। ଛଡେଇ ଆଣିକି ଛଡେଇ ଆଣିକି ତାହେଲେ ତୋଠାରୁ ସେ ବଢିଗଲା ବାବା ତାକୁ ଦେଇଦେଲେ। ଭୂଷିତ ହେଲେ ଏବଂ ତାଙ୍କୁ ସେଠି ସେ ଜସ୍ତି ଦେଇଥିଲେ। ସେଇଦିନ ସେ ଆମର ଜଗତଗୁରୁଙ୍କ କଥା କହିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହାରିଗଲେ ଠାକୁର ପୂଜାରୁ। ସେଇଦିନ ଜଗତଗୁରୁ ଆକାଶ ବୁଝିଲି। ସେଇଦିନ ହିଁ ଶଙ୍କରାଚାର୍ଯ୍ୟ ହାର ମାନିଲେ। ଆରେ ସଚିଦାନନ୍ଦ ଆଉ ମୁଁ କଣ କହୁଥିଲି ସେ ମୋଟ ବଳିଗଲାଣି, ତେଣୁ ଆମ ସେ ବଡ ତେଣୁ ବାସ ସେଇ ଜଗତକୁ ଆଖ୍ୟା ପାଇଥିଲେ। ଦୁଇଟା କ୍ୱେଶ୍ଚନ୍ ଥିଲା, ଗୋଟେ ଜଗତଗୁରୁ ଆଉ ସମ୍ୟକ ଧାରଣା ଆମର ଥିଲା। ସେ ସମ୍ୟକ ଧାରଣା ଆପଣଙ୍କୁ ପ୍ରଦାନ କରାଗଲା। ଆଉ ଇଏ ବ୍ରହ୍ମଗୁରୁ ଆମେ ଆଶ୍ରୟ ମା ଆଜି ଗୋଟେ ସଙ୍ଗୀତ, ଏଇ ଯୋଉ ସଙ୍ଗୀତ ଗୁଡା ସବୁ ସିଲେକ୍ସନ ହେଇଥାଏ। এই যে মা আজ যেତିକି ସଙ୍ଗୀତ ବୋଲୁଥିଲେ ସେଗୁଡାକୁ ଅଭ୍ୟାସ କରାଯାଇଥାଏ ଆଉ ତାକୁ ସିଲେକ୍ସନ କରାଯାଇଥାଏ। କଣ ନା ବହି ପୁସ୍ତକ ପଢାଯିବ, ପୁସ୍ତକକୁ ଅନୁକରଣ କରି ଯୋଉ ସଙ୍ଗୀତର ଆବଶ୍ୟକତା ଥାଏ ସେଇ ସଙ୍ଗୀତଟାକୁ ବୋଲନ୍ତୁ। ମୁଁ ଟିକେ ବିରକ୍ତ କେତେବେଳେ ହୁଏ ଯେତେବେଳେ ନ ଶୁଣନ୍ତି ଆପଣମାନେ ସେ ସଙ୍ଗୀତର ଭାବଟାକୁ ବୁଝୁଥିବେ। ବୁଝିପାରୁଛ ନା? ନୁହେଁ ମୁଁ ଇଏ ଏଇଟା ଗୋଟେ ଆଧାର। ମୋ ଭିତରେ ଥିବା ଯୋଉ ବ୍ରହ୍ମ ସେଇ ହଉଛନ୍ତି ତମର ଗୁରୁ। ବୁଝିଲି ନାଇଁ? ତେଣୁ ସଗୁଣ ଆକାରରେ ସେ ଆମକୁ ଦର୍ଶନ ଦେଇଛନ୍ତି ଆଉ ନିର୍ଗୁଣ ଆକାରରେ ସେ ଆମ ଦୃଷ୍ଟିଠାରୁ ଦୂରରେ ଅଛନ୍ତି। ଆଉ ଏତିକି ଜ୍ଞାନ ଆମର, ଏତିକି ସୀମା, ଆମେ ଆଉ ବେଶୀ ବାଟ ଯାଇନି। ତେଣୁ ଏହାର ରହସ୍ୟ ବହୁତ ଅଛି। ଆପଣ ଆଜି ଜୀବନୀ କିଏ ବୋଧରେ ଭାଇ କହୁଥିଲେ, ଭାଇ ଜୀବନୀ ଆପଣ କହୁଥିଲେ ନା ଜୀବନରେ କଣ ଲେଖା ହେଲା? ଆଜ୍ଞା।